ଓଡିଶାରେ ମାଛ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ ଖଟିଆକୁଦି ଓ ଚନ୍ଦ୍ରପୁଟ ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ଚନ୍ଦ୍ରପୁଟ ଗାଁର ମତ୍ସ୍ୟଜୀବୀମାନେ ବଡ ଖଟିଆକୁଦି ଗାଁ ମତ୍ସ୍ୟଜୀବୀଙ୍କୁ ଭୁଜାଲି ମେଣ୍ଟାଲ କାଚ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏଥିରେ ବଡ ଖଟିଆକୁଦି ଗାଁର ଆଠ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି କୃଷ୍ଣପ୍ରସାଦ ପୋଲିସ।